Ayo bawa katurite ge ninjunju bahu ana marang ola usul pindan. थल मारांडी Aja, आपण टिके गीत गाइबा बंद एटा कहीं एटा रखंतु आपण सेठी aja, aja. रखंतु तीर धनु धरी पळै आछि ଏମିତି ଡରୁଛେ ମୁଁ କଣ ଖେଚି ଦଉଛି ନା ମରି ଯାଉଛେ नहीं आपण को धनु तीर देखिले समस्ते डरुचंती आपण डरेई धमकेई भी बहुत लोक रखचंती आमे आपण रखु। जंगल नष्ट करूचंती आपण को सर ଜଙ୍ଗଲ ଆମର ମା ଜଙ୍ଗଲ ଆମର ମା ଆମେ ଜଙ୍ଗଲରେ ଜନ୍ମ ହେଇଛେ ମାନେ ଆମେ ଜଙ୍ଗଲରେ ଚଳିବା ଆମେ ଜଙ୍ଗଲ ଗଛ କାଟିବା ଆମେ ପତ୍ର ଖାଇବା ଆମେ ପତ୍ରକୁ ଖଲି କରିକି ବିକିବା ଆମେ ଜଙ୍ଗଲ ଜନ୍ତୁମାନଙ୍କୁ ମାରିକି ଖାଇବା ସବୁ ଆମର ଜଙ୍ଗଲ ଆମର ମା ଦିନେ ଆମକୁ କହି ନାହିଁ ତମେ କିଏ ଆମକୁ କହିବ नहीं नहीं जंगल सरीबा को बसिलानी କିଏ ତମେ ଦେଖିଛ आज किलोमीटर ତମେ किलोमीटर पर जंगल कमी गलानी ଚୁପ୍ ଅର୍ଡର ଭାଷା ସଂଯତ କରନ୍ତୁ। ସେ ବୁଢା ଆଜି ମରିବ ଫାଇନାଲ ମୁଁ କହୁଛି ଆମେ ଆଦିବାସୀ ଲୋକ ରାଗିଲା ମାନେ କାରେନୁ नहीं नहीं रागिबा कथा ପଚାଶ ଥର କହୁଛି ବେ ତୋର ମୋର କଥା ହଉଛେ ସେ କିଏ ବେ ମୁଝିର विचारपति से आम कथारु से विचार करिवे ଚୁପ୍ ବସିବ ସବୁ ଶୁଣିବ ଲାଷ୍ଟ नहीं ବିଚାର କରୁ शुणतु आपण ମଝିରେ କଥା नहीं नहीं କହୁଛି आपण आपण बहुत सरल लोक ଫେର ସରଳ କହିବୁ ନାହିଁ ଆମକୁ सरल माने ସରଳ କହିବୁ ଆମେ ଭଲ ଲୋକ ଆମେ ଆଦିବାସୀ ଲୋକଟା ଭଲ ଲୋକ ଆମକୁ ସେ ସରଳ